ପାକିସ୍ତାନର ନୂଆ ଚାଲ୍କୁ ନେଇ ଚର୍ଚ୍ଚା। ଗୁଇନ୍ଦାଗିରି ଅଭିଯୋଗରେ ପାକିସ୍ତାନ ଜେଲ୍ରେ ଥିବା ଭାରତୀୟ କୁଳଭୂଷଣ ଯାଦବଙ୍କୁ ଲାହୋର ବାହାର ଏକ ଅଜଣା ଜାଗାକୁ ନିଆଯାଇଥିବା ସୂଚନା ମିଳିଛି। କୁଳଭୂଷଣଙ୍କ ଭାରତୀୟ ଦୂତାବାସ ସହ ଯୋଗାଯୋଗ କରାଇବା ପୂର୍ବରୁ ଭଲ ଭାବେ ରଖାଯାଇଥିବା ଦେଖାଇବା ପାଇଁ ପାକିସ୍ତାନ ଏଭଳି ଚାଲ୍ ଖେଳୁଥିବା ଜଣାପଡ଼ିଛି। ପାକିସ୍ତାନ ଜେଲ୍ରେ ବନ୍ଦୀ କୁଳଭୂଷଣ ଯାଦବଙ୍କର ଫାଶୀ ଉପରେ ରହିତାଦେଶ ଜାରି କରିଛନ୍ତି ଅନ୍ତର୍ଜାତୀୟ କୋର୍ଟ। ଆଉ ନିୟମ ମୁତାବକ ତାଙ୍କୁ କନ୍ସୁଲାର ଆକ୍ସେସ୍ ବା ଦୂତାବାସ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଇସିଜେ। ଏହି ରାୟ ପାକିସ୍ତାନ ପାଇଁ ବଡ଼ ଝଟକା ଥିଲା। ତେବେ ଆଇସିଜେ ରାୟ ମାନିବାକୁ ବାଧ୍ୟ ପାକିସ୍ତାନ। ସୂତ୍ରରୁ ମିଳିଥିବା ସୂଚନା ମୁତାବକ କୁଳଭୂଷଣ ବିଶ୍ୱ ସମୁଦାୟ ଆଗରେ ଛବି ସୁଧାରିବା ପାଇଁ ନୂଆ ଚାଲ୍ ଖେଳିଛି ପାକିସ୍ତାନର ନୂଆ ଚାଲ୍। କୁଳଭୂଷଣଙ୍କୁ ପାକିସ୍ତାନୀ ଏଜେନ୍ସି ଲାହୋର ବାହାରକୁ ପଠାଇ ଦେଇଛନ୍ତି। ଆଇସିଜେର ରାୟ ଜୁଲାଇ 17ରେ ଆସିଥିବା ବେଳେ 19 ଜୁଲାଇରେ କୁଳଭୂଷଣଙ୍କୁ ଲାହୋର ବାହାରକୁ ପଠାଇବା ପାଇଁ ନିଷ୍ପତ୍ତି ହୋଇଥିଲା। ଲାହୋର ଜେଲ୍ରୁ ଭଲ ସ୍ଥିତିରେ ଥିବା ସବ୍ଜେଲ୍କୁ କୁଳଭୂଷଣ ସ୍ଥାନାନ୍ତର ହୋଇଥିବା ଚର୍ଚ୍ଚା। କୁଳଭୂଷଣଙ୍କୁ ଭଲରେ ରଖାଯାଇଥିବା ଦେଖାଇବାକୁ ସ୍ଥାନାନ୍ତର କରାଯାଇଛି। ଦୂତାବାସ ସହାୟତା ପୂର୍ବରୁ କୁଳଭୂଷଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାରିବାକୁ ପ୍ରୟାସ। ଆଇସିଜେର ରାୟ ପରେ 18 ଜୁଲାଇରେ ପାକିସ୍ତାନ ନିୟମ ମୁତାବକ କନ୍ସୁଲାର ଆକ୍ସେସ୍ ପାଇଁ ପ୍ରସ୍ତୁତ ହୋଇଥିଲା ପାକ୍। ଭାରତ ମଧ୍ୟ କୁଳଭୂଷଣଙ୍କୁ ମୁକୁଳାଇବା ପାଇଁ ଉଦ୍ୟମ ଚଳାଇଥିବା ବେଳେ ତାଙ୍କ ସମ୍ପର୍କୀୟ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ସାକ୍ଷାତ କରିଛନ୍ତି। ଶୀଘ୍ର କୁଳଭୂଷଣଙ୍କୁ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। କୁଳଭୂଷଣଙ୍କ କାହାଣୀ। ଭାରତୀୟ ନୌସେନାରୁ ପୂର୍ବତନ ଅଧିକାରୀ କୁଳଭୂଷଣଙ୍କୁ 2016 ମାର୍ଚ୍ଚରେ ଗିରଫ କରାଯାଇଥିଲା। ଭାରତୀୟ ଗୁପ୍ତଚର ଓ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗ ଆସିଥିଲା। 2017 ଏପ୍ରିଲ 10ରେ ପାକିସ୍ତାନର ସାମରିକ ଅଦାଲତ କୁଳଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ଏହାକୁ ବିରୋଧ କରି ସେହି ବର୍ଷ ମେ 8 ତାରିଖରେ ଭାରତ ଏହି ମାମଲାରେ ଅନ୍ତର୍ଜାତୀୟ କୋର୍ଟର ଦ୍ୱାରସ୍ଥ ହୋଇଥିଲା। ସାରା ବିଶ୍ୱ ଜାଣିଛି ପାକିସ୍ତାନର କହିବା ଓ କରିବା ମଧ୍ୟରେ ଅନେକ ଅନ୍ତର ରହିଛି। ଦୁନିଆକୁ ଦେଖାଇବା ପାଇଁ ପାକିସ୍ତାନ ଭିନ୍ନ ଭିନ୍ନ ଚାଲ୍ ଚଳାଏ ଓ ମିଥ୍ୟା ବୟାନ ଦିଏ। ଏଭଳି ସ୍ଥିତିରେ କୁଳଭୂଷଣ ଯାଦବଙ୍କୁ ନେଇ ପାକ୍ର ନୂଆ ପଦକ୍ଷେପରେ କେତେ ସତ ଓ କେତେ ମିଛ ଭାରତୀୟ ଦୂତାବାସର ପ୍ରତିନିଧି ଭେଟିବା ପରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।